ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରବୀର ଇନଫୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ମାନଙ୍କୁ ଭିଡ଼ିଓରେ କହିବି ଯେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର କେଉଁମାନେ ଲାଭ ପାଇପାରିବେ, କିଏ ରେଜିଷ୍ଟ୍ରେସନ୍ କରିପାରିବେ ବା ଏନରୋଲ୍ କରିପାରିବେ, କେଉଁ ପୋର୍ଟାଲରେ ଏନରୋଲ୍ କରିବେ, କ'ଣ ଏଲିଜିବିଲିଟି ରହିଛି, ତା ବିଷୟରେ ଜଣାଇବି। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କ'ଣ, ଜୀବନ ଜ୍ୟୋତି ବୀମା ଯୋଜନା କ'ଣ। ଆପଣ ଯେତେବେଳେ ବ୍ରାଉଜରକୁ ଯିବେ, ଜନସୁରକ୍ଷା ପୋର୍ଟାଲ, ତା ଉପରେ କ୍ଲିକ୍ କରିବେ, ତାର ଇନଫର୍ମେସନ୍ ଆପଣ ପୁରା ପାଇଯିବେ। ଆପଣ ତାର ଉପରେ କ୍ଲିକ୍ କଲା ପରେ ଏଇ ପେଜ୍ଟି ଆପଣଙ୍କୁ ପୁରା ମିଳିଯିବ। ଏଇ ପେଜ୍ରେ ଦେଖନ୍ତୁ, ଏଇଠି ଆପଣଙ୍କୁ ହୋମ୍ ପେଜ୍ ଅଛି। ହୋମ୍ ପେଜ୍ ସାଇଡ଼୍ରେ ସ୍କିମ୍ ଅଛି। ସ୍କିମ୍ରେ ଯଦି ଆପଣ ସିଲେକ୍ଟ କରିବେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏହା କ'ଣ, ଯୋଜନାର କ'ଣ ସ୍କୋପ୍, କ'ଣ, କିଏ ଏଲିଜିବଲ୍ ଅଛନ୍ତି ଏନରୋଲ୍ କରିବା ପାଇଁ, ତା'ର ଲାଭ କ'ଣ, ପ୍ରିମିୟମ୍ କ'ଣ, ଏଲିଜିବିଲିଟି କ'ଣ, ଏସବୁ ବିଷୟ ମୁଁ ଆପଣମାନଙ୍କୁ ଜଣାଇବି। ଦୟାକରି ଶୁଣନ୍ତୁ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉଛି ଗୋଟେ ଆକ୍ସିଡେଣ୍ଟ ଇନ୍ସୁରାନ୍ସ। କେବଳ ଦୁର୍ଘଟଣା ଜନିତ ମୃତ୍ୟୁ କିମ୍ବା ଦୁର୍ଘଟଣା ଜନିତ ଭିନ୍ନକ୍ଷମ ଯଦି କୌଣସି ବ୍ୟକ୍ତି ହେଉଛନ୍ତି, ସେମାନେ ଏହି ସ୍କିମ୍ର ବେନିଫିଟ୍, ଯଦି ଏନରୋଲ୍ କରିଥିବେ, ତା'ର ବେନିଫିଟ୍ ସେମାନେ ପାଇପାରିବେ। ଗୋଟିଏ ସାଧାରଣ ନାଗରିକ, ଯାହାର ବୟସ 18ରୁ 70 ବର୍ଷ ହେଇଛି, ସେଇ ବ୍ୟକ୍ତି କରିପାରିବେ। ନିଜର ବ୍ୟାଙ୍କ ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ଅଛି କିମ୍ବା ପୋଷ୍ଟ ଅଫିସରେ ଯେଉଁ ଆକାଉଣ୍ଟ ଅଛି, ସେଇ ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କକୁ ଯାଇକି ସେ କରିପାରିବେ। 1 ଜୁନରୁ 31 ମେ ଭିତରେ ତାଙ୍କର ରହୁଛି ଆନୁଆଲ୍ ପିରିୟଡ଼ଟା। ସେ ପିରିୟଡ଼ ଭିତରେ, ଅର୍ଥାତ୍ ମେ 31, ଯଦି ଆପଣ ଯେକୌଣସି ମାସରେ କରନ୍ତୁ, ମେ 31 ହେଉଛି ତା'ର ପ୍ରିମିୟମ୍ ଏଣ୍ଡ ଡେଟ୍, ମାନେ ପ୍ରିମିୟମଟା ସରିଯାଉଛି। ତାରି ଭିତରେ ଯଦି ସେଇ ଲୋକଙ୍କର କିଛି ଦୁର୍ଘଟଣା ହେଉଛି, ତାହେଲେ ତାର ବେନିଫିଟ୍ ତାକୁ ମିଳିବ। ତ ବେନିଫିଟ୍ କ'ଣ? ବେନିଫିଟ୍ ଦେଖନ୍ତୁ, ତିନି ପ୍ରକାର ବେନିଫିଟ୍ ଏଇଠି ଆପଣ ପାଇବେ ଯଦି ଏନରୋଲ୍ କରୁଛନ୍ତି। ଯଦି ଆକ୍ସିଡେଣ୍ଟ ହେଉଛି, ତାହେଲେ ଆକ୍ସିଡେଣ୍ଟରେ ଯଦି ତାଙ୍କର ଡେଥ୍ ହେଇଯାଉଛି, ମୃତ୍ୟୁ ହେଇଯାଉଛି, ତାହେଲେ 2 ଲକ୍ଷ ଟଙ୍କା। ଯଦି ଆକ୍ସିଡେଣ୍ଟରେ ତାଙ୍କର ସମ୍ପୂର୍ଣ୍ଣ ସେ ଭିନ୍ନକ୍ଷମ ହେଇଯାଉଛନ୍ତି ଆଉ ତାଙ୍କର କୌଣସି ପ୍ରକାର ଚିକିତ୍ସାରେ ଉନ୍ନତ ହେବାର କୌଣସି ପ୍ରକାର ଆଶା ନଥାଏ, ତାହେଲେ ସେଇ କ୍ଷେତ୍ରରେ ତାଙ୍କୁ 2 ଲକ୍ଷ ଟଙ୍କା ମିଳିବ। ଯେମିତି ଦୁଇଟା ହାତ କିମ୍ବା ପାଦ କିମ୍ବା ତାଙ୍କ ଦୁଇଟା ଆଖି କିମ୍ବା ଦୁଇଟା ହାତ ଯଦି ଏମିତି ନଷ୍ଟ ହେଇଯାଉଛି, ତାହେଲେ ତାଙ୍କୁ ସମ୍ପୂର୍ଣ୍ଣ ଭିନ୍ନକ୍ଷମ କୁହାଯିବ ଏବଂ ସେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ପାଇଁ 2 ଲକ୍ଷ ଟଙ୍କା ମିଳିବ। ଆଉ ଯଦି ପାର୍ସିଆଲ ଡିଜାବଲ୍ ହେଉଛନ୍ତି, ଗୋଟିଏ ଆଖି କିମ୍ବା ଗୋଟିଏ ହାତ କିମ୍ବା ଗୋଟିଏ ଗୋଡ଼ ତାଙ୍କର ଯଦି ନଷ୍ଟ ହେଉଛି ଆଉ ଭିନ୍ନକ୍ଷମ ହେଉଛନ୍ତି, ତାହେଲେ 1 ଲକ୍ଷ ଟଙ୍କା ତାଙ୍କୁ ମିଳିବ। ଡେଥ୍ ହେଲେ ତାଙ୍କର ନୋମିନିକୁ 2 ଲକ୍ଷ ଟଙ୍କା ମିଳିବ। ତ ପ୍ରତିବର୍ଷ ଏଥିପାଇଁ ପ୍ରିମିୟମ୍ ଦେବାକୁ ପଡ଼ିବ 20 ଟଙ୍କା। 20 ଟଙ୍କା ଯେତେବେଳେ ଆପଣ ଏନରୋଲ୍ କରିବେ, ଏନରୋଲମେଣ୍ଟ କଲାବେଳେ ଅଟୋ ଡେବିଟ୍ ଅପସନ୍ଟାକୁ କ୍ଲିକ୍ କରିଥିବେ, ଯଦ୍ୱାରା ଆପଣଙ୍କର ଆକାଉଣ୍ଟରୁ ଅଟୋମେଟିକାଲି ପ୍ରତିବର୍ଷ 20 ଟଙ୍କାଟି କଟିଯିବ ଏବଂ ଆପଣଙ୍କର ରିନ୍ୟୁଆଲ୍ ହେଇଯିବ ଇନ୍ସୁରାନ୍ସଟା। ଆପଣ 18ରୁ 70 ବର୍ଷ ଭିତରେ ଯଦି ଅଛନ୍ତି, ତାହେଲେ ଆପଣ କରେଇ ପାରିବେ। ତାପରେ ଦର୍ଶକ ବନ୍ଧୁ, ଦେଖିବା ଆମେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା କ'ଣ? ଏଇଟା ହେଉଛି ଲାଇଫ୍ ଇନ୍ସୁରାନ୍ସ, ଜୀବନ ବୀମା। ଏଇଠି ଯାହାର ବୟସ 18ରୁ 50 ବର୍ଷ ଭିତରେ ଅଛି, ସେ କରିପାରିବେ। ଯେମିତି ମୁଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ କହିଲି, ନିଜ ବ୍ୟାଙ୍କ ଖାତା ଯେଉଁ ବ୍ୟାଙ୍କରେ ଅଛି ବା ପୋଷ୍ଟ ଅଫିସରେ ଖାତା ଯଦି ଅଛି, ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କରେ ଯାଇ କରିବେ। ଏଇଟା ମଧ୍ୟ ସେମ୍ 1 ଜୁନରୁ 31 ମେ ପର୍ଯ୍ୟନ୍ତ ହିଁ ଆଭେଲେବୁଲ୍ ଅଛି, ଅର୍ଥାତ୍ 31 ମେରେ ହିଁ ୟାର ମଧ୍ୟ ପ୍ରିମିୟମ୍ ଡେଟ୍ଟା ସରିଯାଏ। ଯାହାର ବୟସ ବର୍ତ୍ତମାନ 18ରୁ 50 ବର୍ଷ ଭିତରେ ଅଛି, ସେ କରିପାରିବେ। ଯିଏ କରିଥିବ, ତାଙ୍କର ଯଦି ଯେକୌଣସି କାରଣରୁ ଡେଥ୍ ହଉ, ଯେ ନ୍ୟାଚୁରାଲ୍ ହଉ କିମ୍ବା ଆକ୍ସିଡେଣ୍ଟାଲ, ଯଦି ତାଙ୍କର ଡେଥ୍ ହେଉଛି, ତାହେଲେ ତାଙ୍କର ନୋମିନି ଯିଏ ଅଛନ୍ତି, ନୋମିନିକୁ 2 ଲକ୍ଷ ଟଙ୍କା ମିଳିବ। ଏଥିପାଇଁ ଯିଏ କରିବା ପାଇଁ ଚାହୁଁଛନ୍ତି, ବର୍ଷକୁ 436 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଆଉ ଏଇଟା କେମିତି ଆପଣ ଏନରୋଲ୍ କରିପାରିବେ? ଆପଣଙ୍କର ନିଜ ମୋବାଇଲ ୟୁଜ୍ କରିକି, ଲ୍ୟାପଟପ୍ ୟୁଜ୍ କରିକି କେମିତି ଆପଣ ୟୁଜ୍ କରିପାରିବେ, ତା ବିଷୟରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଦୟାକରି ଅଧିକ ଭିଡ଼ିଓ ପାଇବା ପାଇଁ, ନୂଆ ନୂଆ ଯୋଜନା ଗୁଡ଼ିକର ସୂଚନା ପାଇବା ପାଇଁ ମୋ ଚ୍ୟାନେଲ୍ ପ୍ରବୀର ଇନଫୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଧନ୍ୟବାଦ।